ସୂର୍ଯ୍ୟୋଦୟ ହେବାକୁ ଆଉ କିଛି ସମୟ ବାକି ଥାଏ। ଗାଁର ପୁରୁଣା ପୋଖରୀ କୂଳରେ ଥିବା ବରଗଛରୁ ପକ୍ଷୀଙ୍କ କଳରବ ଶୁଭୁଥାଏ। ରାମୁ କକା ତାଙ୍କର ପୁରୁଣା ସାଇକେଲଟି ଧରି ବାହାରିଲେ। ପଛରେ ଟାଙ୍ଗି ହୋଇଥିବା କ୍ଷୀର କ୍ୟାନରୁ ଠକ ଠକ ଶବ୍ଦ ଆସୁଥାଏ। ଗାଁର ସରପଞ୍ଚ ବାବୁ ବାରଣ୍ଡାରେ ବସି ଚାହା ପିଉଥିଲେ। ରାମୁ କକାଙ୍କୁ ଦେଖି କହିଲେ, କଣ ରାମୁ, ଆଜି କଣ ବହୁତ ଜଲ୍ଦି ବାହାରିଲୁ? ସହରକୁ କ୍ଷୀର ଦେବାକୁ ଯିବୁ ନା କୁହ? ଆଜ୍ଞା, ଆଜି ଗାଁରେ ହାଟ ଅଛି, ତେଣୁ ସକାଳୁ ଶୀଘ୍ର ସାରିଦେଲେ ଟିକେ ଆରାମ ମିଳିବ। ଆଜି ବର୍ଷା ହେବାର ସମ୍ଭାବନା ଅଛି। ଦେଖୁନୁ ଆକାଶଟା କେମିତି କଳାହାଣ୍ଡିଆ ମେଘରେ ଘେରି ଗଲାଣି ହୋ। ରାମୁ କକା ମୁଣ୍ଡ ଟୁଙ୍ଗାରି ଚାଲିଗଲେ। ଧୀରେ ଧୀରେ ଗାଁ ଚଳଚଞ୍ଚଳ ହୋଇଉଠିଲା। ବାଟରେ ଛୋଟ ପିଲାମାନେ ଦୌଡ଼ି ଦୌଡ଼ି ସ୍କୁଲକୁ ଯାଉଥାନ୍ତି। ଜଣେ ଛୋଟ ପିଲା ରାହୁଲ ବାଟରେ ପଡ଼ିଥିବା ଗୋଟେ ଖେଳନା ଗାଡ଼ିକୁ ଖୋଜୁଥାଏ। ମା, ମୋ ଗାଡ଼ି କୋଉଠି ଖସି ପଡ଼ିଛି। ମୁଁ ସେଇ ଗାଡ଼ିକୁ ସ୍କୁଲକୁ ନେଇକି ଯାଇଥାନ୍ତି, ହେଲେ ମୁଁ ପାଉନି। ତୁ ସବୁବେଳେ ଏମିତି କରୁଛୁ। କାଲି ଖେଳିବା ପରେ ପିଣ୍ଡାରେ ଛାଡ଼ି ଦେଇଥିଲୁ। ଯା ଦେଖେ ସେଇଠି ଥିବ। ଦିନ ବଢ଼ିବା ସହ ଗାଁର ସେହି ପୁରୁଣା ପାଠାଗାର ପାଖରେ ବୁଢ଼ାମାନେ ଏକାଠି ହେଲେ। ସେମାନଙ୍କର ଗପ ସରୁନି। କିଏ କହୁଛି ଏ ବର୍ଷ ଫସଲ ଭଲ ହେବ, ତ କିଏ କହୁଛି ଏ ବର୍ଷ ଅଧିକ ବର୍ଷା ଯୋଗୁଁ ଫସଲ ସବୁ ନଷ୍ଟ ବି ହେଇପାରେ। ଦିନର ମଧ୍ୟାହ୍ନ ବେଳକୁ ହଠାତ୍ ପବନର ବେଗ ବଢ଼ିଗଲା। ଆକାଶରେ ଘଡ଼ଘଡ଼ି ଶବ୍ଦ ଶୁଭିଲା। ଗାଁର ସବୁ ଲୋକ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ। କିନ୍ତୁ ଏହା କୌଣସି ବିପଦ ନୁହେଁ, ଏହା ଥିଲା ଗାଁର ପ୍ରକୃତିର ସ୍ୱାଗତ। ଆରେ ସମସ୍ତେ ଚାଲ, ମେଘ ବର୍ଷିଲାଣି। ଧାନ ବସ୍ତା ଗୁଡ଼ାକ ଭିତରକୁ ନେଇ ଆସନ। ସମସ୍ତେ ମିଶି ଦୌଡ଼ିଲେ, ହସିଲେ ଆଉ ମଜା କଲେ। ଗାଁ ସେହି ମାଟିର ସୁବାସ, ଲୋକଙ୍କର ସେହି ସ୍ନେହ ଆଉ ସରଳତା ଏଇଠି ଗାଁ। ସହରର କଂକ୍ରିଟ ଜଙ୍ଗଲରେ ଏହି ଶାନ୍ତି କେଉଁଠି ମିଳିବ? ବର୍ଷା ଟୋପା ପଡ଼ିବା କ୍ଷଣି ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। କିନ୍ତୁ ମନରେ ରହିଗଲା ସେହି ଗୋଟିଏ କଥା, ଆମ ଗାଁ, ଆମ ମାଟି, ଆମର ଏଇ ସଂସ୍କୃତି।